ब्रह्मपुर सहर निकटरे थाई नीलाचल नगर बासिंदा एक घरिया हुई रहिथिबा नीलाचल नगर बहु बुद्धिजीवी और अंचलवासी अभिचोक करिछंती। सहरर निकटरे थाई ग्रामांचल परी सेमाने रहिथिबा अभिचोक करिछंती। एठारो अलकापुरी को संजोग करथिबा एक ब्रिजर पुनरुद्धार कार्य पै दीर्घ पांच मास धरी एहाको भांगी दिया जायछि। सेहिपरि नीलाचल नगर ठारु विद्युतपुरी कलोनी को संजोग करथिबा रास्तार प्रशस्तीकरण कार्य अधारे रहि जायथिबा अभिचोक होइछि। 33 केवी विद्युत संजोग जोगु एपरी समस्या सृष्टि होउछि। तेबे ब्रिज और रास्ता कार्य बंद होई रहिबा फळरे अंचलवासी बहु असुविधार सम्मुखीन होउछन्ती। सेहिपरि नाळ निर्माण कार्य सठिक भाबे करा जाय नथिबा जोगु वर्षा दिने अंचलवासी असुविधा भोगुछन्ती। महानगर निगम तरफरु ब्रिज कार्य करा जाउथिले मध्य एहाकु अधारे रखि दिया जायछि। तेबे एथिने साउथको कर्तृपक्ष सहयोग न करबा फळरे 33 केवी विद्युत संजोग समस्या सृष्टि करिछि। तेनो तुरंत ए दिगरे उच्च कर्तृपक्ष दृष्टि देबा पई अंचलवासी दाबी करिछंती। एही अंचलर विभिन्न समस्या नै स्थानीय सांसद ओ विधायक दृष्टि देउनथबा बहु बुद्धिजीवी अभिचोक करिछंती। तुरंत विभिन्न समस्यार समाधान नहले आगामी दिनरे नीलाचल नगर उन्नयन कमिटी पक्षरु आंदोलन जोरदार कराजबो बोली चेतावनी दिया जायछि। ନାଇଁ ସାର୍, ଏଇଟା ବିଏମ୍ସି ନେଇଗଲା, ଆମେ ସେଇଟାକୁ କରିଦେବୁ। ହେଲେ ପ୍ରକୃତରେ ବିଏମ୍ସିକୁ ଟେଣ୍ଡର ଦିଆହେଇଯାଇଛି। ବିଏମ୍ସି ଟେଣ୍ଡର ଦେଲା ପରେ କାମ ଆରମ୍ଭ ହେଲା। କାମ ଆରମ୍ଭ ହେଲା ପରେ ସେମାନେ ଯେତେବେଳେ କଲେ କି ଏଇଠୁ ଗୋଟେ 33 KV ଗୋଟେ କେବୁଲ୍ଟେ ଯାଇଛି ସବଷ୍ଟେସନ୍କୁ, ସେ କେବୁଲ୍ଟା କ'ଣ ଭାଙ୍ଗିଗଲା ବା ଫାଟିଗଲା। ଫାଟିଗଲା ପରେ ଲୋକ ମରିଯାଇଥାନ୍ତି ଯେତେବେଳେ ଶିଖେ। ସେଥିରୁ ସେମାନେ କହିଲେ ଯେ ଆନ୍ଲେସ୍ ଦି କେବୁଲ୍ ଇଜ୍ ସିଫ୍ଟେଡ୍, ୱି ଆର୍ ନଟ୍ ଗୋଇଂ ଟୁ ଟଚ୍ ଦିସ୍ ପ୍ରୋଜେକ୍ଟ। ୱି ଆପ୍ରୋଚ୍ ଟୁ ଦି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଇଲେକ୍ଟ୍ରିକାଲ୍ ଡିପାର୍ଟମେଣ୍ଟକୁ କହିଲୁ ଯେ ଆପଣ ଏଇଟାକୁ ଏ କେବୁଲ୍ଟାକୁ ଘୁଞ୍ଚନ୍ତୁ। ପାଞ୍ଚ ମାସ ହେଇଗଲା, ଆମେ ସବୁ ବାହ୍ୟ ଜଗତରୁ ପୁରା କଟଫ୍ ହେଇକିରି ଅଛୁ। ନା ଏଇଠୁ କେବୁଲ୍ ଉଠୁଛି ନା ସେଇଠୁ, ସେଇଠୁ ବି ସେଇ ପ୍ରୋବ୍ଲେମ୍, ସେଇଠୁ ବି କେବୁଲ୍ଟା ଅଛି। ସେ କେବୁଲ୍ଟାକୁ ଘୁଞ୍ଚେଇଲେ ସେମାନେ କାମ କରିବେ ନା ଏମାନେ ଘୁଞ୍ଚଉନାହାନ୍ତି। ବର୍ତ୍ତମାନ ଏକ ମୁଖ୍ୟ ସମସ୍ୟା ହେଲା ଆମର ୱାଟର୍ ଲଗିଂ ବା ପାଣି ଜମା ହେଇକି ଯେଉଁ ପରିବେଶ ଦୂଷିତ ପରିବେଶ ସୃଷ୍ଟି କରୁଛି, ଆମେ ସେଥିରେ ଜର୍ଜରିତ। ନୀଳାଚଳ ନଗରର କୌଣସି ଡ୍ରେନ୍ ଠିକ୍ ନାହିଁ, ଏମିତି ବହୁବାର ଆମେ ଅଥରିଟିଙ୍କୁ କହିଥିଲୁ, କେହି କର୍ଣ୍ଣପାତ କରୁନାହାନ୍ତି। ଇଭିନ୍ BDA କଲେକ୍ଟର ସମସ୍ତଙ୍କ ପାଖକୁ ମଧ୍ୟ ଯାଇଥିଲୁ। ଆମର ପ୍ରକୃତ ଅସୁବିଧାଟା ହେଉଛି ଲୋକ ପ୍ରତିନିଧି ଆମ କଥା ଶୁଣୁନାହାନ୍ତି। ଲୋକ ପ୍ରତିନିଧି ହେଲେ ଆମର ତ MP ତାଙ୍କୁ କେବଳ ଆମେ ସିନେମା ପରଦାରେ ଦେଖୁଛୁ, ସେ ଦିନେ ହେଲେ ଆମ ଏରିଆକୁ ଆସିନାହାନ୍ତି କି ତାଙ୍କର କୌଣସି ପ୍ରତିନିଧି ଆସିନାହାନ୍ତି। ଏଇ ଯେଉଁ ବ୍ରିଜ୍ଟା ଯେଉଁଟାକି ନୀଳାଚଳ ନଗର ଆଉ ଅଲକାପୁରୀ ଦେଇକି ମେନ୍ ରାସ୍ତାକୁ ଯେଉଁ କନେକ୍ଟିଂ ଲିଙ୍କ ଯେଉଁଟା, ଏଇ ଗୋଟେ ଲିଙ୍କ ଯେଉଁଟାକି ଯେଉଁ ଅବସ୍ଥାରେ ପଡ଼ିଛି ତାକୁ କେହି ଆଉ ମାନେ ଭାଙ୍ଗିବା ପୂର୍ବରୁ କେହି ଚିନ୍ତା କରିନାହାନ୍ତି କ'ଣ ପାଇଁ ଭାଙ୍ଗାଯିବ, ଆଉ ତାପରେ ବି କେମିତି କାମଟା କେମିତି ତ୍ୱରାନ୍ୱିତ କରାଯିବ ସେ ବି କେ ପ୍ରୟାସ କରୁନାହାନ୍ତି। ଏଇ ଯେଉଁ ସମସ୍ୟା ଉପୁଜିଛି ଆମର BMC ଏବଂ ସରକାର ସମନ୍ୱୟ ଅଭାବରୁ ଏଇ ଯେଉଁ ସମସ୍ୟା ଉପୁଜିଛି, ତାଙ୍କ ଯେଉଁ ସମସ୍ୟା ସେମାନେ ସମନ୍ୱୟ ରଖୁନାହାନ୍ତି, ସେଥିପାଇଁ ଆମେ ଏଠି ହଇରାଣ ହେଉଛୁ। ନୀଳାଚଳ ନଗରର ଅବସ୍ଥା କହିଲେ ନ ସରେ, ଆମେ ଏଠି ସହରର ପାଖରେ ରହିକି ମଧ୍ୟ ଆମେ ଦୁର୍ଗମ ଅଞ୍ଚଳ ଯାହା କୁହାଯାଏ ବିଚ୍ଛିନ୍ନ ଅଞ୍ଚଳ ହିସାବରେ ମାଲକାନଗିରିଠାରୁ ମଧ୍ୟ ଏଇଟା ଦୟନୀୟ ଅବସ୍ଥା ବର୍ତ୍ତମାନ ଏମିତି ଅଛି। ଏଇ ଉପରେ ସେଇପାଇଁ ଆମର ଏଇ ଯେଉଁ ନାଳ ଯାହା ଟିକେ ଥିଲା ମେନ୍ ରୋଡ଼କୁ ବାହାରିବା ଅଳକାପୁର ଦେଇକି ଗଲା ତାକୁ ଭାଙ୍ଗିଦେଲେ। କ'ଣ କରିଛନ୍ତି BMC କହୁଛି ଯେ ସାଉଥ୍କ କେବୁଲ୍ କା ଉଠେଇଲେ ଆମେ କରିବୁ, ସେ ଦୁଇ ଜଣ ଭିତରେ ସମନ୍ୱତାର ଅଭାବ, ଯଦ୍ୱାରା କି ଆଜି ସେ କାମ ପାଞ୍ଚ ମାସ ହେଲା ପଡ଼ିଛି। ଆମେ ବର୍ତ୍ତମାନ ଅତି କଦର୍ଯ୍ୟ ଅବସ୍ଥାରେ ଯାଉଛୁ, ପିଲାମାନେ ସ୍କୁଲ ଯିବା ପାଇଁ ହଇରାଣ ହେଉଛନ୍ତି, 5 କିଲୋମିଟର ବୁଲିକି ଯାଉଛନ୍ତି।